ନମସ୍କାର ଆୟୁ ଆରୋଗ୍ୟ ସମ୍ପଦ ଓ ସୌଭାଗ୍ୟକୁ ନେଇ ବର୍ଷ ବର୍ଷ ଧରି ଧନନ୍ତରୀଙ୍କର ଆବିର୍ଭାବର ଦିବସ ଧନତରେଶ ପାଳିତ ହୋଇ ଆସୁଛି ଧନ୍ତରେଶକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଧନର ଦିବସ ଧନତରେଶକୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ ଧନତରସ୍ର ବୈଶିଷ୍ଟ୍ୟ ଏବଂ ଗୁରୁତ୍ୱ ଯେତେବେଳେ ଆମେ ଆଲୋଚନା କରି ବସେ ସେ ସମୟରେ ଦୁଇଟି ଜିନିଷ ଆମ ଆଖି ଆକୁ ଆସେ ଗୋଟିଏ ହେଉଛି ଆୟୁର୍ବେଦର ଯେ ଦେବତା ଯାହାଙ୍କୁ ଆୟୁର୍ବେଦ ଶ୍ରେଷ୍ଠ ଦେବତା ଭାବରେ ଗ୍ରହଣ କରିଛନ୍ତି ଏବଂ ତାଙ୍କରିଠାରୁ ଆୟୁର୍ବେଦ ଶାସ୍ତ୍ରର ଅୟମାରମ୍ଭ ହୋଇଛି ବା ତା'ର ତାଙ୍କରି ଆଶୀର୍ବାଦରେ ଏ ଶାସ୍ତ୍ର ପରିଚାଳିତ ହେଉଛି ବୋଲି ଯେଉଁ ବିଶ୍ୱାସ ରହିଛି ସେ ହେଉଛନ୍ତି ବିଷ୍ଣୁଙ୍କର ଅବତାର ଧନ୍ବନ୍ତରୀ ଏବଂ ଦ୍ୱିତୀୟ କଥା ହେଉଛି ଯେ ଧନତରଶ ଧନ୍ୱନ୍ତରୀଙ୍କର ଏ ଆବିର୍ଭାବ ଦିବସରେ ତାଙ୍କର ସହିତ ଲକ୍ଷ୍ମୀଙ୍କର ଆବିର୍ଭାବ ମଧ୍ୟ ସମୁଦ୍ର ମନ୍ଥନରୁ ହୋଇଥିଲା এবং সেইপা আজের দিনক লক্ষ্মীকর দিবস ভাবতে এবং ধনবন্তরী দিবস পালন করা যাচ্ছি এ সম্পর্কের আলোচনা আমা আমহন উপস্থিত অাসুদেব প্রধান মহোদয় যে কি জন আয়ুর্বেদ চিকিৎসক গবেষক তাকে কার্যক্রমের স্বাগত করছি বাস্তুব এটি গোটে প্রশ্ন আসে যে ধনন্তরীকর জন্ম বা তা আবিভাব দিবস বলে যে ধনতরেস গ্রহণ করা এ সম্পর্ক আপনার কম কিন্তু চাহিবে କଥା ହେଉଛି ଆମର ଗୋଟିଏ ବିଶ୍ୱାସ ରହିଛି ଯେ ସମୁଦ୍ର ମନ୍ଥନରୁ ମା' ଲକ୍ଷ୍ମୀ ପାରିଜାତ ପୁଷ୍ପ ଅର୍ବତ ହସ୍ତି ଏବଂ ଧନୁନ୍ତରୀଙ୍କର ଆବିର୍ଭାବ ହୋଇଥିଲା ବୋଲି କୁହାଯାଏ ଧରୁନ୍ତରୀଙ୍କୁ କୁହାଯାଏ ସ୍ୱର୍ଗବଦ୍ଧ ବୋଲି ସେ ଆୟୁର୍ବେଦ ପ୍ରବର୍ତ୍ତକ ମର୍ତ୍ତରେ ଆୟୁର୍ବେଦ ପ୍ରବର୍ତ୍ତନ କରିଥିଲେ ଏବଂ ବର୍ତ୍ତମାନ ସେ କେମିତି ନିରୋଗ ଜୀବନଯାପନ କରିବେ କଥା ହେଉଛି ମଣିଷ ଶରୀର ଅଛି ମାନେ ରୋଗ ହିଁ ରହିବ ତେଣୁ ବିନା ରୋଗରେ କେହି ବଞ୍ଚିବେନି ତେଣୁ ତାକୁ ଦୂର କରିବା ପାଇଁ আৰু ঈশ্বৰক যি অংশ বিষ্ণুকৰ অংশ হ'ব প্ৰভু ধনী সেই আছিলে মতেে ধনী এই যে আয়েদ চিকিৎসাৰ প্ৰচাৰ প্ৰচাৰ কৰোঁ কথা হ'ল আজি দিনত আমি কাংকি এতিয়া গুৰুত্ব দা କଥା ହେଉଛି ଯେ ବର୍ତ୍ତମାନ ସମୟରେ କାହିଁକି ଆବଶ୍ୟକ ରହିଛି ତ ଗୋଟେ ପ୍ରାଚୀନ ବିଜ୍ଞାନ ଗୋଟେ ଆୟୁର୍ବେଦ ବହୁତ ପୁରୁଣା କଥା ପାଞ୍ଚ ହଜାର ବର୍ଷ ତଳର ବିଜ୍ଞାନ ତେବେ ସେତେବେଳେ ଯେଉଁଭଳିଆ ରୋଗୀଙ୍କ ସଂଖ୍ୟା ଥିଲା ରୋଗର ମାତ୍ରା ଥିଲା ଦିନ ଦିନ ଆପଣଙ୍କୁ ଦେଖୁଥିବେ ବଢ଼ି ବଢ଼ି ଯାଉଛି ନିଶ୍ଚିତ ଭାବରେ ବଢ଼ି ବଢ଼ି ବହୁତ ଯାଉଛି ବହୁତ ତେଣୁ ଆମେ ଅଧିକରୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ଏ ଗୁରୁତ୍ୱକୁ କେବଳ ଆମେ ଯେ ଧନର ଦିବସ କହିବାନି ମୁଁ ତ କହିବି ଯେ ଏଇଟାକୁ ଆଗେ ଗୋଟେ ଚିକିତ୍ସା ଦିବସ ଭାବରେ ଆମେ ଗ୍ରହଣ ତା'ପରେ ଆଉ ଗୋଟିଏ କଥା ହେଉଛି ଯେଉଁ କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ ସ୍ୱାସ୍ଥ୍ୟ ମଣିଷଟିଏ ସବୁ ସମ୍ପତ୍ତିର ଅଧିକାରୀ ଯେତେ ସମ୍ପଦ ଥିଲେ ମଧ୍ୟ ଯଦି ଭଗ୍ନ ସ୍ୱାସ୍ଥ୍ୟ ଅଛି ବା ଅସୁସ୍ଥ ଅଛି ମଣିଷ ତାହେଲେ ସେ ସମ୍ପଦର କୌଣସି ମୂଲ୍ୟ ନଥାଏ ଏ ଗୋଟେ ଉପଯୁକ୍ତ କଥା ତେଣୁ ସ୍ୱାସ୍ଥ୍ୟ ପ୍ରତି ଆଜିର ଦିନରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ ଧନ ସ୍ୱାସ୍ଥ୍ୟ ହେଉଛି ଶ୍ରେଷ୍ଠ ଧନ ବୋଲି କହିବା ମଣିଷ ଯଦି ନିରୋଗ ରହିବ ধর্ম অর্থ কামম সে সাধন করে পাব যদি নিরোগী সে সেই রোগপূর্ণ রহলা তার আর্থিক স্থিতি বিগিড় যাব সেটা অনফিট হয়ে যাচ্ছে নিজ পরিবার সে অনফিট হয়ে যাব তেমন গোটে স্বাস্থ্য প্রথম আপনার হচ্ছে সম্পত্তি তেম গুরুত্ব দেওয়া এই দিবস আমি পালন করা উচিত ই বি কী যে আপনার দেখুন আমি এটা পরবর্তী সময় লক্ষ্মী আপনার কে যে গোটে লক্ষ্মী দিবস হলে কৌচে কিন্তু কথা হচ্ছে যে এইটা হচ্ছে ধন ত্রয়োদশী ধনন্তৰী ত্ৰয়োদশী আকৌ আমি ধীৰে ধীৰে ভূলি যাওঁ এই দিনটা হ'ল কাৰ্তিক মাছ কৃষ্ণ ত্ৰয়োদশ তিথি হি আপোনাৰ প্ৰভু ধনীৰ আৱিৰ্ভাৱ দিৱস আমি ধীৰে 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 আমি ধনক গুৰুত্ব দোঁ কিছন ৰ নিতি আৱশ্যকতা অঁ কাৰণ বিপদ আপদৰে আপোনাৰ ধনটাই সাহায্য কৰু তেওঁ আপোনাৰ অসুবিধা সুবিধা হ'ল আপোনাৰ ক'ৰবাত গাঁৱ গোটেই বন্ধ সংঘা পকাই কামেৰে লগাই পাৰিব স্বৰ্ণক কোৱা হেৰি গোটেই আপোনাৰ সুবৰ্ণ হ'ব গোটেই পৱিত্ৰ জিনিছ প্ৰত্যেক শুভ কামেৰে নিজায়ে আৰু তুণু এইবি ଯେଉଁ ଗୋଟେ ଆବଶ୍ୟକତା ରହିଛି ତେବେ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ଆଉ ଗୋଟେ ଜିନିଷ ହେଉଛି ଦେଖନ୍ତୁ ଏହି ଦିନରେ ଆମେ ମନେ ରଖିବା ସୁନାକୁ ଆମେ କେମିତି ପ୍ରୟୋଗ କରିବା

କଥା ହେଉଛି ସ୍ୱର୍ଣ୍ଣ ପ୍ରସନ ମାନେ ଏବେ କିଛି ଦିନ ହେଲା ଯେଉଁ କେନ୍ଦ୍ର ସରକାରଙ୍କ ଯୋଜନାରେ ଏଇଟାକୁ ଅଧିକ ଗୁରୁତ୍ୱ ଦିଆଯାଉ ଗୁରୁତ୍ୱ ଦିଆଯାଉଛି ସୁନାଟାକୁ ଆମେ ବ୍ୟବହାର କାହିଁକି କରିବା ସେଗୁଡ଼ାକ ରସାୟନର ଶ୍ରେଷ୍ଠ ଦ୍ରବ୍ୟ ହେଉଛି ଆପଣଙ୍କର ସୁନା ନିଶ୍ଚିତ ଭାବରେ ଆପଣଙ୍କର ଆଗ ଦେଖୁଥିବ ସୁନା ମୁଦି ପିନ୍ଧିବା तह जो जिस रहेको तर शरीर प्रभाव पर्यो खाद्य संस्पर्शा सब प्रभाव पऱ्यो तेहु सुनापे गुर्व दिइ स्वर्णप्रासन हेर्छ आप सुनाको भस्म भस्मी आस प्रिपेयर गए लिक्विुड फर्मको आणिक आपणको मिसियाउँछ आप महु मिसिया आपि मसियाउँछ आन मसिया बच शङ्खपुष्पि एसबु मेधाकारक द्रव्य मिसैदिक ड्रप गरिदिन्छ तेणु आयुर्वेद रहेछ जन्मपरठु ষোল বর্ষ পর্যন্ত সে ড্রপ আকারে আসুচি তা আমি অভ্যাস করে দেবা এর কেউ প্রভাব না আপনার ডেলিভারি পরে পরে আমি মা স্বাস্থ্য ছুঁ স্বাস্থ্য উপরে গুরুত্ব আমি আধুনিক চিকিৎসা বিজ্ঞানকে সম্মান কিন্তু আয়ুর্বেদ যে সিদ্ধান্ত রয়েছে আপনার স্বল্প প্রসঙ্গে কোণ হব ইম্যুন

ଆଉ ମୁଁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ବି ବବୁ ଏଠି ଆପଣ କ'ଣ କହିବା ପାଇଁ ଚାହିଁବେ ଧନ୍ୱନ୍ତରୀଙ୍କ ଜନ୍ମଦିନ ଏବଂ ସୁନାର କିଣାବିକା ଏ ସମ୍ପର୍କରେ କ'ଣ ସମ୍ପର୍କ ରହିଛି ସମ୍ବନ୍ଧ ରହିଛି ଏହାକୁ ଆପଣ କିପରି ବିଶ୍ଳେଷଣ କରିବେ ଦେଖନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆଜିର ଦିନଟିର ବିଶେଷତ୍ୱ କ'ଣ ଆଜି ହେଉଛି ଧନ ତେରସ ବା ଧନ ତ୍ରୟୋଦଶୀ ଆଜିର ଦିନରେ ଦୁଇଟି ମାନ୍ୟତା ରହିଛି ଗୋଟିଏ ମାନ୍ୟତା ରହିଛି ଆଜି ଭଗବାନ ବିଷ୍ଣୁ ଧନ୍ୱନ୍ତରୀଙ୍କ ରୂପ ଧାରଣ କରିଥିଲେ ଅମୃତ କଳସ ହସ୍ତରେ ଧରିଥିଲେ ତେଣୁ ଏହା ଚିକିତ୍ସା ଶାସ୍ତ୍ର ପାଇଁ এক বহুত বড় দিন এবং আজের দিনটি হচ্ছে মহাল্মীকর এবং কুবের পূজার দিন তেমন এ ধন মধ্য মধ্যে বহুত বড় দিন তবে এটি মুরখি মহাঠার কাীপূজা পর্যন্ত আমার পৃথিবী উপর মাঝাপ গোটে রাস্তা খোলা হয়ে রই থাকে তেমন তার এই যে ধন ত্রয়োদশী পড়ুচি তাপরে চতুর্দশী তাপরে অমাবাস এই তিনোটি দিন যদি আপনার মহামায়া মহাল্মী পূজা করবে ବା ତ୍ରିଗୁଣାତ୍ମକ ତ୍ରିଦେବୀଙ୍କୁ ପୂଜା କରିବେ ମହାଲକ୍ଷ୍ମୀ ମହାସରସ୍ୱତୀ ମହାକାଳୀଙ୍କୁ ପୂଜା କରିବେ ତେଣୁ ଅଶେଷ ଫଳ ପ୍ରଦାନ ଆପଣ ପାଇବେ ଏଇଠି ଗୋଟିଏ କଥା ହେଉଛି ସୁନା କିଣିବା କଥା ସୁନା ହେଉଛି ଏକ ଏପରି ଧାତୁ ଯାହା ବୃହସ୍ପତିଙ୍କ ସହିତ ଜଡ଼ିତ ଏବଂ ମହାଲକ୍ଷ୍ମୀଙ୍କର ପ୍ରିୟ ଧାତୁ ବୋଲି ତାକୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ତେଣୁ ପ୍ରତୀକାତ୍ମକ ଭାବେ ସୁନା କ୍ରୟ କଲେ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୁଏ ଏହା ସନାତନ ଧର୍ମରେ ମାନ୍ୟତା ରହିଛି ସେଥିପାଇଁ ସୁନା କିଣାଯାଏ ସୁନା କିଣିବା ଦ୍ୱାରା ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆସେ ମହାଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଆସେ ଆମେ ଟିକିଏ ଫେରିବା ବାସୁଦେବ ପ୍ରଧାନ ମହାଦେବଙ୍କ ପାଖକୁ ବାସୁ ଯେଉଁ କଥା କହୁଥିଲେ ଯେ ସୁବର୍ଣ୍ଣ ପ୍ରାସନ୍ନ ଅନେକ ଆୟୁର୍ବେଦ ଔଷଧରେ ମଧ୍ୟ ସୁନାର ବ୍ୟବହାର କରାଯାଏ ସ୍ୱର୍ଣ୍ଣ ଭସ୍ମର ବ୍ୟବହାର କରାଯାଏ ଏବଂ ସୁନା ଶରୀର ପାଇଁ କେତେ ହିତକାରୀ ସେ ସମ୍ପର୍କରେ ଟିକିଏ ଆଲୋଚନା କରନ୍ତି নিশ্চিত ভাৱে মোৰ কয়ি যে আপোনাৰ যত্ন ৰসৌষ ৰ শ্ৰেষ্ঠ ভাৱেৰে আপোনালোকৰ নিজাই গোল্ড কুনি তেনু আপোনাৰ যোনটো আজিকালি দেখুবিলাকে গোটেই ৰোগ প্ৰত্য কমিকমি যাব বা আপোনাৰ বিভিন্ন প্ৰকাৰ নিউৰো প্ৰব্লেম যি সৃষ্টি হ'ব সেই আমি নিহাতি আমি বৃহৎ বাচিন্ত কু যোগেন্দ্ৰ ৰস কোনো বসন্ত কুসুমা কৰাৰ কুন্তু পূৰ্ণচন্দ্ৰ ৰসায়ন কোনো সবুঠি স্বৰ্ণবসৰ প্ৰভাৱ দিয়া হৈছিল শ্ৰেষ্ঠ ৰসায়ন বুলি কোৱা যায় তুমি তাৰ আৱশ্যকতা ৰ বহুত লোকৰ ধাৰণা ৰহা যে ইয়াক প্ৰয়োগ কলে কু প্ৰভাৱ শৰীৰ ৰ কোনো কুপ্ৰভাৱ নাই আপোনালোক ভস্মক আমি ব্যৱহাৰ কৰিবে ভাস্মৰ যি প্ৰিপাৰেচন প্ৰয়োটাই তিয়াৰ হ'ল আমি ব্যৱহাৰ কৰি পাৰিবা কু প্ৰভাৱ নাই এইবাৰ আধুনিক চিকিৎসা বিজ্ঞান আঠুগণ্ঠি বাতৰে সুনাৰ প্ৰয়োগ বি বৰ্ণা মিচিছে তেণু এই বহুত কাঢ়ুৰ চিকিৎসাৰে আমি গোটেই ৰসায়ন দ্ৰব্য গোটেই লোক যদি সুবৰ্ণক ঔষধ ভাৱেৰে ক্ৰয় কৰা অলংকাৰ ভাৱে ক্ৰয় কৰা জানে ডাক্তৰ ভাৱে আপোনাৰ কণ মত দেৱ আমি অলংকাৰ পিন্ধিব গোটেই পৰম্পৰা ৰ ବୋହୂମାନେ ସେମାନେ ସୁବର୍ଣ୍ଣ ଅଳଙ୍କାର ପିନ୍ଧନ୍ତି ଅନେକ ପୁରୁଷ ଲୋକ ମଧ୍ୟ ହାତରେ ରିଙ୍ଗ୍ ପିନ୍ଧନ୍ତି କାନରେ ସେମାନେ ଲଗାନ୍ତି ବଳା ଲଗାନ୍ତି ବା କୌଣସି ପ୍ରକାର ବ୍ରେସଲେଟ୍ ଲଗାନ୍ତି ହାତରେ ପୁରୁଷ ମହିଳା ସମସ୍ତେ ସୁନା ପିନ୍ଧିବା ପାଇଁ ପସନ୍ଦ କରନ୍ତି ଅନେକ ସୁନାକୁ ଗ୍ରହଣ କରନ୍ତି ତେବେ ଏ ଯେଉଁ ସୁନା ପିନ୍ଧିବା ଦ୍ୱାରା ଏହାର କିଛି ଉପକାର ରହିଛି ବୋଲି ଆପଣ ଭାବନ୍ତି ନିଶ୍ଚିତ ଅଛି ଆପଣ ଦେଖନ୍ତୁ ଗୋଟିଏ ଆପଣଙ୍କ ଦେହରେ ଯେ ଚନ୍ଦନ ଲାଗିବ ସେ ଆପଣ ଶୀତଳତା ଆସିବ ବିଛୁଆତି ଲାଗିଲେ ଆପଣଙ୍କର କୁଣ୍ଡେଇ ହେବ ତେଣୁ ଆପଣଙ୍କର ରୁଦ୍ରାକ୍ଷମାଳ ଧାରଣ କରିବା ବା ତୁଳସୀ ଧାରଣ କରିବା ତାର ମନ ଉପରେ ପ୍ରଭାବ ପଡ଼େ ଯେଉଁ ଦ୍ରବ୍ୟର ଗୋଟେ ପ୍ରଭାବ ଅଛି ଆୟୁର୍ବେଦର ଦିନଚର୍ଯ୍ୟାରେ ବର୍ଣ୍ଣା କରାଯା ହେଇଛି ଆପଣ ସ୍ନାନ କରି ହିସାବରେ ବ୍ରାହ୍ମଣମୂର୍ତ୍ତିରେ ଉଠିକି ଆପଣଙ୍କର ସ୍ନାନ ପରେ ପରେ ବିଭିନ୍ନ ପ୍ରକାର ଅଳଙ୍କାର ଧାରଣ କରିବେ ଅଳଙ୍କାର ଧାରଣ କଲେ କ'ଣ ହୁଏ ଆପଣଙ୍କ ମନ ଉପରେ ଗୋଟିଏ ସୁପ୍ରଭାବ ପଡ଼େ ତେଣୁ ଏଇ ତ ଯେଉଁ ଲୋକର ସୁନାର ଅବସ୍ଥା ଭଲ ନ ପିନ୍ଧିପାରେ ସମସ୍ତେ ରୂପାରେ ବି ଅନ୍ୟମାନେ ପିନ୍ଧିପାରେ ଧାତୁ ଦେହରେ ରହିବା ଦରକାର ତେଣୁ ଅଳଙ୍କାର ଧାରଣ କରିବାର ଆବଶ୍ୟକତା ରହିଛି ଷୋଳ ଶିଙ୍ଗାର ଭିତରେ ବି ଆପଣଙ୍କର ଅଳଙ୍କାର ଧାରଣ କରିବାର ଆବଶ୍ୟକ ରହିଛି ତେଣୁ ସୁନା ଯାହାର ସମ୍ବଳ ଅଛି ନିହାତି ରଖିବା ଦରକାର ଆଉ ବିଭବ ଏଠି ଗୋଟେ ଜିନିଷ ମନକୁ ଆସେ ଯେଉଁ କଥା କହିଲେ ବାସୁଦେବ ବାବୁ ଯେ ସୁନା ଅଳଙ୍କାର ପିନ୍ଧିବା ଦ୍ଵାରା ସ୍ୱାସ୍ଥ୍ୟଗତ ଉନ୍ନତି ହୁଏ ଏବଂ ଅପରପକ୍ଷରେ ଆମେ ଲକ୍ଷ୍ୟ କରିବା ଯେ ଗ୍ରହ କଷ୍ଟରୁ ମଣିଷ ମୁକ୍ତି ପାଇବା ପାଇଁ ବିଭିନ୍ନ ପ୍ରକାର ଗ୍ରହର ଯେଉଁ କୁପ୍ରଭାବ ରହିଛି ଶରୀର ଉପରେ ସେଥିରୁ ଲାଘବ କରିବା ପାଇଁ ଅନେକ ରତ୍ନ ପିନ୍ଧାଯାଏ ଏବଂ ଅନେକ ଧାତୁ ମଧ୍ୟ ଗ୍ରହଣ କରାଯାଏ ସୁନା ଦ୍ୱାରା ମଣିଷର କ'ଣ ସେ ଯେଉଁ ସୁରକ୍ଷା ହୋଇପାରିବ ଗ୍ରହଜନିତ କଷ୍ଟରୁ ମଣିଷ କିପରି ମୁକ୍ତି ପାଇପାରିବ ଦେଖନ୍ତୁ ସର୍ବପ୍ରଥମ କଥା ହେଉଛି ମୁଁ ଯେପରି କହିଲି ଗ୍ରହର କ'ଣ କ'ଣ ମୁକ୍ତିର ଉପାୟ ରହିଛି ଏବଂ ରତ୍ନଶାସ୍ତ୍ରକୁ ଆଲୋଚନା କଲି କିଛି ସମୟ ମଧ୍ୟରେ ହୋଇପାରିବନି ତଥାପି ମୁଁ କହୁଛି ଆମର ଗୋଟିଏ ଜିନିଷ ରହିଛି ସୁନା ହେଉଛି ବୃହସ୍ପତିଙ୍କ କୃପା ପ୍ରାପ୍ତି ପାଇଁ ପ୍ରଥମ ଧାତୁ ବା ମୁଖ୍ୟ ଧାତୁ ତେଣୁ ବୃହସ୍ପତି ହେଉଛନ୍ତି ଆମର ଶାସ୍ତ୍ରରେ କୁହାଯାଇଛି ଯଦି ଲଗ୍ନେ ବୃହସ୍ପତି କିଙ୍ଗ୍ କରୁତି ଗ୍ରହ ସର୍ବେ ଯଦି ଆପଣଙ୍କର ବୃହସ୍ପତି ବଳବାନ ହୋଇଯିବେ ଅନ୍ୟ ସମସ୍ତ ଗ୍ରହଙ୍କୁ ସିଏ ନିଷ୍କ୍ରିୟ କରିପାରିବେ ଏବଂ ସାର୍ ଯାହା କହିଲେ ସେଥିରେ ମୁଁ ସମ୍ପୂର୍ଣ୍ଣ ଏକମତ চুনা সেইবিলাক আপোনাৰ দেখিব আমাৰ বিবাহৰে গোটেই ৰিং ফিঙৰ গোটেইদি ধাৰণ কৰা যাওঁ কাংকি ধাৰণ কৰা যাওঁ না যেতিবা লোকটি খাইব সেৱনাৰ কিছু অংশ তাৰ খাদ্য দ্বাৰা তাৰ শৰীৰ মধ্য যাব তাৰ উন্নতি সাধন হ'ব আৰু আপোনাৰ দেখিব যিনা মুদি পিন্ধি নাথাকে কোনো প্ৰকাৰ পূজা বা কৰ্ম কলাৰ গোটেই কুশবটু পিন্ধা যায় সুনা মুদিটি ধাৰণ কৰা

আজি কিন্তু আজিকালি কিন্তু হোৱেত চুনা পিন্ধিবা বিপদজনক হ'ল তথা পিন্ধিবাৰ লোভ বা ইচ্ছা কু আয়ত কৰা আজিৰ দিনত বাসুদেৱ বাবু যেতিব মান ভিতৰত কিব্য কি ৰূপাৰ অলংকাৰ কি কোন প্ৰকাৰ ঘৰৰ সামগ্ৰী কি লোক ব্যৱহ্ৰতা ৰচি আপোনাৰ এই কণ পৰামৰ্শ দাবী চাহবে যে লোক মানে ক'ৰ দিগ্ৰ বিশেষ সচেতন হ'ব নিহা আৱশ্যক আজিৰ দিনৰে ক'ব भी जे बर्तमान जो भाई आर्थिक स्थिति लोक मान रही समस्त संबल नहीं सुना किणवा

যদি রসায়নটা কিন্তু আপনার রোগ নির রোগমুক্ত হই নির জীবনযাপন রসায়ন দ্রব্যের আবশ্যকতা রয়েছে যেমন আপনার এই ঋতু আগে গোটা আপনার গোটে শ্রেষ্ঠ রসায়ন ভিতরে আপনার সেভেন প্লাস নিযুছি অঁড়া গোটা শ্রেষ্ঠ দ্রবটিয়ে নিযুচি তো যে লোক সূন নকিপারিটি কী নিহতি জন আয়ুবেশিক পরামর্শ অনুসারে নিহতি আপনার জন্ম ঠার ষোল বর্ষ পর্যন্ত সুন্নপ্রাসন সে বিতে কস্ট নয় ড্রপ আসুচি আমি ভুলি যাবি কেমন আমি আন্টবায়োটিক মিনিমাইজ করা পেন কিলর মিনিমাইজ করা গোটে স্বাস্থ্য সূচনা আসুচি কিন্তু

ମନ ଭିତରେ ଗୋଟିଏ ଭାବନା ଜ୍ୟୋତିଷଶାସ୍ତ୍ରବିଦ୍ୟାଙ୍କଠୁ ପରାମର୍ଶ ନେଇକରି ସେମାନେ ଆଜି ଧାତବ ଦ୍ରବ୍ୟ କ୍ରୟ କରିବେ କେଉଁ ରାଶି ପାଇଁ ଆଜିର ଦିନରେ କେଉଁ ଧାତୁର ପଦାର୍ଥ କିଣିଲେ ବା କେଉଁ ଧାତବ ଜିନିଷକୁ ଘରକୁ ଆଣିଲେ ହୁଏତ ତାଙ୍କ ପାଇଁ ମଙ୍ଗଳପ୍ରଦ ହେବ ଏ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ ଦେଖନ୍ତୁ ପ୍ରଥମ କଥା ହେଉଛି ଦୁଇଟି ଆଜିର ଦିନରେ ଦୁଇଟି ମତପାର୍ଥକ୍ୟ ରହିଛି ତିଥିକ୍ଷୟା ଅନୁସାରେ ଧନତେରସ ଆଜି ପାଳନ ହେଉଛି ଏବଂ ସୂର୍ଯ୍ୟୋଦୟ ଅନୁସାରେ ଧନତେରସ କାଲି ପାଳନ ହେଉଛି কালি আপ্ৰক্সিমেটলি দিন বাৰটা পৰ্যন্ত ধনতে তেবে ধনীৰ আগমন হৈছিল কেতিয়াবা না অপৰাহৰে চাৰিটা বেলেগ ধনীৰ আগমন হৈছিল তে আজিৰ দিনটি ধনতে বুলি ধৰ যি জিনিছ ক্ৰয় কৰিব বা কুবেৰ কৃপা প্ৰাপ্ত কৰিবকু চেনে দিন চাৰিটাৰু পাঁচটা মধ্য যদি গৃহৰু বাহিবে আৰু কোন প্ৰকাৰ ধাতব দ্ৰব্য ক্ৰয় কৰিব বা অঁ ক্ৰয় কৰাৰ সেই উপযুক্ত মংগলময় হ'ব তে এই ক্ৰমৰে আমি যদি দেখা মেছ ৰাশি আৰু বিচা ৰাশি এই উভয় ৰাশি জাত ব্যক্তি মানে যদি সুনা ৰূপা তম্বা কোনো ধাত অৱদ্ৰব্য কিছু ক্ৰয় কৰনা ৰূপাৰ কিছু অলংকাৰ ক্ৰয় কৰাৰ কিছু মূৰ্তি ক্ৰয় কৰিব তাৰ যদি ন কৰি পাৰু ঘৰে কিছু আৱশ্যকতা ৰচি ইলেক্ট্ৰনিক জিনিছৰ তাক ক্ৰয় কৰি পাৰিব সেইভুলি বৃষ মিথুন কৰ্কট এই তিনোটি ৰাশি জাত ব্যক্তি মানে স্বৰ্ণ ଅଳଙ୍କାର କ୍ରୟ କଲେ ଉତ୍ତମ ସମସ୍ତେ ସ୍ୱର୍ଣ୍ଣ ଅଳଙ୍କାର କ୍ରୟ କଲେ ଉତ୍ତମ ଯଦି ନ କରିପାରୁଛନ୍ତି ତାଙ୍କର ସ୍ୱଚ୍ଛଳତା ସେତିକି ତାଙ୍କୁ ଦେଇପାରୁନି ପରମିଟ୍ କରିପାରୁନି ତାହେଲେ ମୁଁ ତାକୁ କହୁଛି ପିତ୍ତଳ ଦ୍ରବ୍ୟ କ୍ରୟ କରନ୍ତୁ ଏହି ତିନୋଟି ରାଶିଜାତ ବ୍ୟକ୍ତିମାନେ ତା'ପରେ ଆସିବା ଆମେ ସିଂହ କନ୍ୟା ତୁଳା ଏହି ରାଶିଜାତ ବ୍ୟକ୍ତିମାନେ ଯଦି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କ୍ରୟ କରିବେ ତାହେଲେ ଅତି ଉତ୍ତମ ନଚେତ୍ ଗୃହ ଉପକରଣ ଏହି ତିନୋଟି ରାଶିଜାତ ବ୍ୟକ୍ତିମାନେ ଗୃହ ଉପକରଣ ଯଥା ଝାଡ଼ୁ ବା ଘରକୁ ସଫା ରଖିବା ପାଇଁ ମହାଲକ୍ଷ୍ମୀଙ୍କର ପ୍ରିୟ ହେଉଛି ସଫାସୁତୁରା ଯେଉଁଠି ସଫାସୁତୁରା ନାହିଁ ସେଠି ମା'ଙ୍କର ଆବିର୍ଭାବ ବିଲକୁଲ ହେବ ନାହିଁ ତେଣୁ ଆପଣମାନେ ମୁଁ ଆଉ ଗୋଟିଏ କଥା ଏଠି ଯୋଡ଼ିଦେବି କିଛି କିଣନ୍ତୁ ନ କିଣନ୍ତୁ ନିଜ ଗୃହକୁ ଆଗ ସଫା କରନ୍ତୁ ନିଜେ ପରିଷ୍କାର ରୁହନ୍ତୁ ତେଣୁ ଝାଡ଼ୁ କିଣନ୍ତୁ ବା ଲୁଣ କିଣନ୍ତୁ ବା କୌଣସି ଆଜିକାଲି ଯେଉଁ ଆସିଲାଣି ମଫ୍ ତାକୁ ବି କିଣିପାରିବେ ଯାହାଦ୍ୱାରା ଆମେ ଗୃହକୁ ପରିଷ୍କାର କରିପାରିବା ଗୃହ ଉପକରଣ ଜିନିଷ କିଣିପାରିବେ ବିଛାରାଶି କଥା ତ ମୁଁ କହିଲି ଧନୁ ମକର କୁମ୍ଭ ମିନ ଏ ଚାରୋଟି ରାଶି ପାଇଁ ଆପଣମାନେ ସ୍ୱର୍ଣ୍ଣ ତ ସବୁଠୁ ସର୍ବୋତ୍ତମ ନଚେତ୍ କୌଣସି ଏକ ପାତ୍ରରେ ଗୋଲାକାର ପାତ୍ରରେ ଧଳା ଧାନ ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳୁଛି ଧଳା ଧାନ ନେଇଆସନ୍ତୁ ଏକୋଇଶଟି ଧଳା କଉଡ଼ି ତା ଉପରେ ସ୍ଥାପନ କରି ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଚାରୋଟି ଗୁଆ ଯଦି ସେଥିରେ ରଖିପାରିବେ ଅତି ଉତ୍ତମ ଫଳ ଆପଣଙ୍କୁ ମିଳିବ ବାସ୍ତବ ବାବୁ ଏଠି ଇଏ ହୁଏତ ଆମେ ଗ୍ରହର ସ୍ଥିତି ଏବଂ ଲୋକମାନଙ୍କର ରାଶି ନକ୍ଷତ୍ରକୁ ନେଇକିରି ଆଜି ତ ଦିନ କିପରି ପାଳିତ ହେବ ପୂର୍ବରୁ ଓଡ଼ିଶାରେ ଧନ୍ୱନ୍ତରୀ ଜୟନ୍ତୀ କିପରି ପାଳିତ ହେଉଥିଲା ଏବଂ ଆଜିର ଦିନରେ ପ୍ରତ୍ୟେକ ମଣିଷ ତାର ଆୟୁ ଆରୋଗ୍ୟ କାମନା କରିକିରି ପରିବାର ଭିତରେ କ'ଣ କରିବା ଦରକାର ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତି ତଥା ହେଉଛି କେବଳ ଯେ ଆୟୁର୍ବେଦ କଲେଜରେ ପାଳନ କରାହେଉଛି ତାହା ନୁହେଁ ସମସ୍ତେ ବି ଏହାକୁ ପାଳନ କରିବା ଦରକାର ବି আপনার যে ঠাকুর পূজাস্থলী রয়েছে সেটি মধ্যে আপনার ধনন্তরীকর ফটোটি রক্ষিপারে বা আপনার কহার কথা কুচি আপনার তা রকলে প্রভাবটা কম পড়ব আপনার সুপ্রভাব পড়বে আয়ুর্বেদ কুয়াছে যে ধনন্তরী পূজা কলে আপনার বিষ্ণু কৃপা বি পাচ্ছেন অবতারটা নিরোগ যাপন পাই ধ্বরীকে আশীর্বাদ মিলি কিন্তু আপনার আজ তারিখে কহিবি যে মোটর অধপুরী গোপন্ধু আয়ুবেদ মহাদো লা আজ পর্যন্ত এবে আপনার যেতে অনুষ্ঠান রয়েছে আয়ুর্বেদ অনুষ্ঠান রয়েছে ওড়শায় সবুজ পাাল করাছি আপনার জেলা স্তরের পালন করা যাচ্ছি

जो रोईचे आईआईटी सेठी भी आपण गोर आयुर्वेद अनुसन्धान करिया पिंग गोजना करा जायची आरंभ भी हेची तण आगाम दिन होजे आयुर्वेद दिन त अतितर पालन करा जावतला कॉलेज जा पालन करावतला समस्ती जानलेनी दनंदरी केसे दनंदरी काहे कि काम स्मरण करिवा काहे पूजा करिवा दनंतर सहित लोक धीरे-धीरे आपण आयुर्वेद महोत्सव विशेष करुणा पर लोक को ममता सृष्टि हेची आपण आयुर्वेद पे ममता सृष्टि हेची पुरूखे को चिन्ह संदी बिना परामर्श मध्ये निम करंज के गुडीजी कथा कोच नि चवनप्राश ধৰে ধীৰে আগুৰু ওলাই দিন বঢ়িব লাগিছে বহুত বহুত ধন্যবাদ আপোনাৰ উপস্থিতিৰে আমাৰ দৰ্শক মানে আপোনাৰ আজি বহুত গুৰুত্বপূৰ্ণ কথা উপস্থাপন কলে আম কাৰ্যম কৰোঁ